ଆଜି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଶତବାର୍ଷିକୀ ଉପଲକ୍ଷେ କେନ୍ଦ୍ରାପଡ଼ା ସହରରେ ନିଶାମୁକ୍ତି ସଚେତନତା ରାଲି ଆରମ୍ଭ ହୋଇଛି। ସରକାର ଓଡ଼ିଶା ରାଜ୍ୟରେ ମଦକୁ ପ୍ରୋତ୍ସାହନ ଦେଇ ରାଜ୍ୟରେ ଯୁବପିଢ଼ିମାନଙ୍କୁ ପଥଭ୍ରଷ୍ଟ କରିବାରେ ଲାଗିଛନ୍ତି। ଏଣୁ ଜନସାଧାରଣ ମଦଠାରୁ ଦୂରେଇ ରହି ସୁସ୍ଥ ସମାଜ ଗଠନ କରିବାକୁ ନିବେଦନ କରିଛି ଓଡ଼ିଶା ମିଳିତ ନିଶା ନିବାରଣ ଅଭିଯାନ ଯୁବ ସଂଗଠନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଏହି ଅଭିଯାନ ସାରା ରାଜ୍ୟରେ ଆରମ୍ଭ କରିଛି ଓଡ଼ିଶା ମିଳିତ ନିଶା ନିବାରଣ ଅଭିଯାନ। ମୋ ନାଁ ସଞ୍ଜୟ କୁମାର ସ୍ୱାଇଁ। ମୁଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ୟୁଥ୍ ୱିଙ୍ଗସ୍ ମଦମୁକ୍ତ ଯୁବବାହିନୀରେ କାମ କରେ। ଆଜି ଆମର ଆସନ୍ତା ନଭେମ୍ବର 23ରେ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମଦିନ ଉପଲକ୍ଷେ ଆଜି ସାରା ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ପ୍ରଭାତ ଫେରିର କାର୍ଯ୍ୟକ୍ରମ ରହିଛି। ଆଉ ଆମେ ପୂର୍ବରୁ କରିବାର କାରଣ ହେଉଛି ଆମର ଯେଉଁ ଯୁବକମାନେ ଅଛନ୍ତି ସେ ତାଙ୍କୁ କାଳେ ସମୟ ହେବନି, ସେଥିପାଇଁ ଆମେ ପୂର୍ବରୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ କରୁଛୁ।